ଯେତେବେଳେ ଲିପାପୋତି କରିବାକୁ ଚାହାନ୍ତି ସେତେବେଳେ ଲିପାପୋତି ମାଷ୍ଟର ଆପଣଙ୍କର କନଫେସନ କିଙ୍ଗ କ୍ରାଇମବ୍ରାଞ୍ଚର ମୁଖ୍ୟ ତାଙ୍କୁ ହିଁ ଦାୟିତ୍ୱ ଦିଅନ୍ତି ତେଣୁ ଇଏ ଯେଉଁ ଘଟଣା ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାର ଘଟଣା ଏଠି ଯଦି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି ତାହେଲେ ସାଧାରଣ ନାଗରିକ ମଧ୍ୟ ଆଜି ଆତଙ୍କରେ ଅଛି ତା ଜୀବନ ସୁରକ୍ଷା ପାଇଁ ସିଏ ମଧ୍ୟ ମାନେ ଆତୁର ସ୍ୱରରେ ବିକଳ ସ୍ୱରରେ ସିଏ ବି ଚିତ୍କାର କରୁଛି ଏଠି କ୍ରାଇମବ୍ରାଞ୍ଚ ଲିପାପୋତି କରିବା ପାଇଁକି ପଠାଯାଇଛି ବୋଲି ମନେ ହେଉଛି ଏବଂ ପୁରା ଘଟଣାକୁ ଗୋଟେ ଭିନ୍ନ ସ୍ୱରୂପ ଦେବା ଗୋଟେ ନୂଆ କାହାଣୀ ରଚିବା ତଥ୍ୟ ପ୍ରମାଣ ନଷ୍ଟ କରିବା ଏତିକି ସଫିସିଏଣ୍ଟ ଟାଇମ ୟାକୁ ଦେବା ଯେଉଁଥିରେ କି ଆଉ କୌଣସି ତଥ୍ୟ ପ୍ରମାଣ ଖୋଜିଲା ବେଳକୁ ମିଳିବ ନାହିଁ ଏଭଳି ଗୋଟେ ଏଜେଣ୍ଡାରେ କ୍ରାଇମବ୍ରାଞ୍ଚ ସେଠିକି ଯାଇଛି ତେଣୁ ପ୍ରଥମରୁ ଆରମ୍ଭ କଲେ ବାଇପୋଲାର ଡିଜିଜ୍ ତାପରେ କହିଲେ ଯେ ସେ ତାଙ୍କୁ ପିଛା କରୁଥିଲେ ତାପରେ ତାଙ୍କ ଭାଇଙ୍କୁ ଉଠେଇ ଆଣିବା ତାପରେ ଲାଟ୍ରିନ୍କୁ ଯିବା ଇଏ ଯେଉଁ କଥା ୟାଙ୍କର ଏଇ ମୋଡସ୍ ଅପରାଣ୍ଡି କ୍ରାଇମବ୍ରାଞ୍ଚରେ ଆମେ ଆଗରୁ ଦେଖିଛୁ ଆଜ୍ଞା ପରି ଘଟଣାରେ ଦେଖିଛୁ ଆମେ ମମିତା ମେହର ହତ୍ୟାକାଣ୍ଡରେ ଦେଖିଛୁ ଓଡ଼ିଶାବାସୀଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ ୟାକୁ କେବଳ ସିବିଆଇ ତଦନ୍ତ ହେଲେ ହିଁ ପୁଙ୍ଖାନୁପୁଙ୍ଖ କଥା ସବୁ ବାହାରି ପାରିବ ନହେଲେ ଇଏ କଲ୍ ରେକର୍ଡ଼ ବି ଗାଏବ କରିବେ ଗୋଟେ ବର୍ଷ ଯାଙ୍କେ ଏମାନେ ପ୍ରତାପ ଜେନା ଏବଂ ଅନ୍ୟମାନଙ୍କର କଲ୍ ରେକର୍ଡ଼ ଦେଇନଥିଲେ ଜେଏମ୍ଏଫ୍ସି କୋର୍ଟକୁ ଆପଣଙ୍କର ମନେ ଥିବ ମହାଙ୍ଗା ମର୍ଡର କେସ୍ରେ ତେଣୁ ଏମାନେ ତ କିଛି ବି କରିପାରିବେ ପୋଲିସ ପୋଲିସକୁ ଘଣ୍ଟ ଘୋଡ଼େଇବ ପୋଲିସ ସରକାରକୁ ଘଣ୍ଟ ଘୋଡ଼େଇବ ସରକାର ପୋଲିସକୁ ଘଣ୍ଟ ଘୋଡ଼େଇବ ଇଏ ଯେଉଁ ଲୁଚକାଳି ଖେଳରୁ ଓଡ଼ିଶାବାସୀଙ୍କୁ ନିବୃତ୍ତ ରଖନ୍ତୁ ନବୀନ ବାବୁ ଏବଂ ସିବିଆଇକୁ ଦିଆଯାଉ ଅତ୍ୟନ୍ତ ସେନ୍ସିଟିଭ୍ ଘଟଣା ରାଜ୍ୟର ଏତେ ବଡ଼ ମନ୍ତ୍ରୀଙ୍କର ହତ୍ୟା ହେଲା କ'ଣ ବିଜୁ ଜନତା ଦଳ ଚାହୁଁନି ଯେ ସତ ବାହାରକୁ ଆସୁ ବୋଲି ଯଦି ସତ ବାହାରକୁ ଆସୁ ବୋଲି ଚାହୁଁଛନ୍ତି ତାହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଯଦି ଲିପାପୋତି କରିକି ମିଛ କାହାଣୀ ରଚିବାକୁ ଚାହୁଁଛନ୍ତି ତାହେଲେ କ୍ରାଇମବ୍ରାଞ୍ଚ ପାଖରେ ରହୁ କେସ୍ ଦେଖନ୍ତୁ ମୁଁ କ'ଣ କହିବି କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି ତାଙ୍କ ନିଜ ଦଳ ଲୋକ ବି କହୁଛନ୍ତି ସାଧାରଣ ଲୋକେ ବି କହୁଛନ୍ତି ସମସ୍ତେ ଜାଣିସାରିଲେଣି କ'ଣ ହେଇଛି କେବଳ ଇଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଆପଣ ଓଟ ପକ୍ଷୀ ଭଳିଆ ବାଲି ଭିତରେ ମୁଣ୍ଡ ପୋତିଲେ ସତକୁ ଏଡ଼େଇ ଦେଇପାରିବେ ନାହିଁ ସତକୁ ସାମ୍ନା କରିବାର ସମୟ ଆସିଛି ମୁଁ ଭାବୁଛି 22-23 ବର୍ଷ ଭିତରେ ବିଜୁ ଜନତା ଦଳର ପାପର ଘୋଡ଼ା ଭର୍ତ୍ତି ହେଇଗଲାଣି ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍।